ପ୍ରକୃତି ମିଶ୍ରଙ୍କ ଜଲୱା ଶାଢ଼ୀ ପିନ୍ଧି ଟିପ୍ ଟିପ୍ ବର୍ଷା ପାଣି ଗୀତରେ ନାଚିଲେ। ପ୍ରକୃତି ଇନଷ୍ଟାଗ୍ରାମରେ ତାଙ୍କର ଏହି ଭିଡ଼ିଓକୁ ସେୟାର କରିଛନ୍ତି, ଯେଉଁଥିରେ ସେ ଲୋକପ୍ରିୟ ଗୀତ ଟିପ୍ ଟିପ୍ ବର୍ଷା ପାଣିରେ ହଟ୍ ଆଣ୍ଡ ସ୍ଲିଜିଙ୍ଗ ଡ୍ୟାନ୍ସ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ତାଙ୍କ ସହ କୋରିଓଗ୍ରାଫର ଅରୁନ୍ଧତୀ ମଧ୍ୟ ଏହି ଭିଡ଼ିଓରେ ନଜରକୁ ଆସୁଛନ୍ତି। ଭିଡ଼ିଓ ସେୟାର କରି ଅଭିନେତ୍ରୀ ଲେଖିଛନ୍ତି, ଏହି ଶୀତକୁ ଅଧିକ ଉପଯୋଗ କରିବା ମୋର ଏବଂ ଆମର ନିଜସ୍ୱ ଏକ ଚମତ୍କାର ପ୍ରଦର୍ଶନ। ଏ ଭିଡ଼ିଓଟିରେ ପ୍ରକୃତି ବହୁତ ହଟ୍ ଆଣ୍ଡ ଗ୍ଲାମରସ୍ ଦେଖାଯାଉଛନ୍ତି। ଏଥିରେ ଅଭିନେତ୍ରୀ ଶାଢ଼ୀ ପିନ୍ଧି ଡ୍ୟାନ୍ସ କରୁଥିବା ନଜରକୁ ଆସିଛନ୍ତି। ଏହି ଶାଢ଼ୀ ପ୍ୟାଣ୍ଟସି ଫ୍ୟାସନ୍ ଦ୍ୱାରା ଡିଜାଇନ୍ ହୋଇଥିବା ବେଳେ ଭିଡ଼ିଓଟି ଅରୁନ୍ଧତୀ ଗଡ଼ନାୟକଙ୍କ ଦ୍ୱାରା କୋରିଓଗ୍ରାଫ କରାଯାଇଛି। ଓଲିଉଡ଼ରୁ ବଲିଉଡ଼ ଯାତ୍ରା କରିଥିବା ଅଭିନେତ୍ରୀ ପ୍ରକୃତି ମିଶ୍ର ସୋସିଆଲ ମିଡ଼ିଆରେ ବେଶ୍ ସକ୍ରିୟ। ସେ ପ୍ରାୟତଃ ନିଜର ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ସେୟାର କରିଥାନ୍ତି। ନିକଟରେ ଅଭିନେତ୍ରୀଙ୍କ ଏକ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି, ଯାହା ଇଣ୍ଟରନେଟ୍ରେ ନିଆଁ ଲଗାଇଛି। ଅଭିନେତ୍ରୀଙ୍କ ଏହି ଭିଡ଼ିଓ ସେୟାର ହେବା ମାତ୍ରେ କିଛି ସମୟ ମଧ୍ୟରେ ଭାଇରାଲ ହେବାକୁ ଲାଗିଛି। 60,000+ ଅଧିକ ନେଟିଜେନ୍ ଅଭିନେତ୍ରୀଙ୍କ ଏହି ବୋଲ୍ଡ ଅନ୍ଦାଜକୁ ଖୁବ୍ ପସନ୍ଦ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।